ସମରସତା ବିଷୟରେ ନିଶ୍ଚୟ ଆପଣ ଶୁଣିଥିବେ ଓ ପଢ଼ିଥିବେ ମଧ୍ୟ। ଏବେ ଏହା ଗ୍ଲୋବାଲ ହେବାକୁ ଯାଉଛି। ସମରସତା ବିଷୟରେ ଶାସ୍ତ୍ରରେ ଲେଖାଅଛି କି ଦେବତା ଏହାକୁ ଚିର ଯୌବନ ରଖିବାକୁ ପିଉଥିଲେ, ଅର୍ଥାତ୍ ଯିଏ ସମରସତା ପିଉଥିଲେ ସେ ଅମର ହୋଇଯାଉଥିଲେ, ସର୍ବଦା ଯୁବା ହୋଇ ରହୁଥିଲେ, ତାଙ୍କୁ ବୃଦ୍ଧ କି ବୃଦ୍ଧାବସ୍ଥା ସ୍ପର୍ଶ କରିପାରୁନଥିଲେ। ଏହା ସ୍ପଷ୍ଟ କରିବା ଜରୁରୀ କି ସମରସତାର ଅର୍ଥ ମଦିରା ଅର୍ଥାତ୍ ମଦ ନୁହେଁ। ଏହା ସୋମ ନାମକ ଗଛରେ ତିଆରି ହେଉଥିବା ଏକ ଏମିତି ରସ ଯାହାକୁ ପିଇବାରେ କେବେ କୌଣସି ରୋଗ ବ୍ୟାଧି ହୋଇନଥାଏ ଏବଂ ସେ ଅମର ହୋଇଯାଉଥିଲେ। କିନ୍ତୁ ସମରସତାର ଏହି କାହାଣୀ ଏବେ ଶାସ୍ତ୍ର ଆଦିରୁ ବାହାରି ବିଜ୍ଞାନ ଦୁନିଆର ସତ ପାଲଟିବାକୁ ଯାଉଛି। ଦୁନିଆର ସବୁଠୁ ଧନୀ ଉଦ୍ୟୋଗପତି ଜେଫ୍ ବେଜୋସ୍ ଏକ ଏମିତି କମ୍ପାନୀରେ ନିବେଶ କରିଛନ୍ତି ଯିଏ ମଣିଷକୁ ଅମର କରିବାକୁ ଯୋଜନା ଉପରେ କାମ କରୁଛି। ଯେଉଁ କମ୍ପାନୀରେ ଜେଫ୍ ବେଜୋସ୍ ନିବେଶ କରିଛନ୍ତି ତାହା ମଣିଷର କୋଷିକାଗୁଡ଼ିକୁ ରିପ୍ରୋଗ୍ରାମିଂ କରି ସେଗୁଡ଼ିକୁ ପୁଣି ନିଆଁ ତିଆରି କରିବାର ଉପାୟ ଉପରେ କାମ କରିବାକୁ ଚାହୁଁଛି। ବାସ୍ତବରେ ଜଣେ ମଣିଷ ଶରୀର 724,00,000,000 କୋଷିକାରେ ତିଆରି ହୋଇଛି। ଏଥିରୁ ଅଧିକାଂଶ କୋଷିକା ସମୟ ସହ ମରିବାକୁ ଲାଗିଥାଏ ଏବଂ ଶରୀର ଏହାର ଅନୁପାତରେ ନୂଆ କୋଷିକା ତିଆରି କରିପାରେ ନାହିଁ। ସାଧାରଣ ଶବ୍ଦରେ ଏହାକୁ ବୃଦ୍ଧାବସ୍ଥା କୁହାଯାଏ। କିନ୍ତୁ ଆମେରିକାରେ ଏକ କମ୍ପାନୀ ଅଛି ଯାହାର ନାମ ଆଲ୍ଟୋସ୍ ଲାବ୍ସ। ଏହି କମ୍ପାନୀର ବୈଜ୍ଞାନିକମାନେ ଏହି ପ୍ରୟୋଗ କରୁଛନ୍ତି ଯେଉଁଥିରେ ମଣିଷର ଶରୀରରେ ପୁରୁଣା ହୋଇସାରିଥିବା କୋଷିକାଗୁଡ଼ିକ ଅର୍ଥାତ୍ ସେଲ୍ସକୁ ଷ୍ଟେମ୍ ସେଲ୍ସରେ ବଦଳାଯିବ ଏବଂ ପୁଣି ଏଗୁଡ଼ିକୁ ଷ୍ଟେମ୍ ସେଲ୍ସର ସାହାଯ୍ୟରେ ନୂତନ କୋଷିକାର ନିର୍ମାଣ କରାଯିବ। ଷ୍ଟେମ୍ ସେଲ୍ସର ସାହାଯ୍ୟରେ ଶରୀରର ଅଲଗା ଅଲଗା ଅଙ୍ଗ ପାଇଁ ବିଶେଷ ପ୍ରକାରର ନୂଆ କୋଷିକା ସବୁ ତିଆରି କରାଯାଇପାରେ। ଆଲ୍ଟୋସ୍ ଲାବ୍ସ ଏହି ମିଶନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ବୈଜ୍ଞାନିକଙ୍କୁ ମଧ୍ୟ ସାମିଲ କରିଛି। ଆମାଜନ୍ର ମାଲିକ ଜେଫ୍ ବେଜୋସ୍ଙ୍କୁ ଏହି ବିଚାର ଏତେ ପସନ୍ଦ ଆସିଛି କି ସେ ଏବେ ଏହି କମ୍ପାନୀରେ ଏକ ବଡ଼ ନିବେଶ କରିବେ। ବର୍ତ୍ତମାନରେ ଏହି କମ୍ପାନୀର ଆସ୍ଥା କି ସେ ପ୍ରାରମ୍ଭରେ ମଣିଷର ବୟସକୁ ଅତିକମ୍ରେ 50 ଯାଏ ବୃଦ୍ଧି କରିପାରିବେ, ଅର୍ଥାତ୍ କୌଣସି ବ୍ୟକ୍ତି 80 ବଞ୍ଚିଛନ୍ତି ତ ସେ 130 ଯାଏ ବଞ୍ଚିପାରିବେ। ଭବିଷ୍ୟତରେ ଏହି ଟେକ୍ନିକ୍ ସାହାଯ୍ୟରେ ମଣିଷକୁ ଅମର ବନାଇବାକୁ ଚେଷ୍ଟା କରାଯିବ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।